ବହୁତ ହେଇଗଲା ପ୍ରେମ ନାଁରେ ନିରୀହ ଝିଅଙ୍କ ଶୋଷଣ। ଆଉ ବରଦାସ୍ତ କରାଯିବନି ପ୍ରେମ ବିବାହ ନାଁରେ ବିଧର୍ମୀ ପ୍ରେମିକର ଛଳ। ଏଣିକି ଲଭ୍ ଜିହାଦକୁ ନା ଦୋଷୀକୁ ମିଳିବ କଠୋର ଦଣ୍ଡ। ଦେଶରେ ବିଭିନ୍ନ ରାଜ୍ୟରୁ ଆସୁଛି ଲଭ୍ ଜିହାଦ ବିରୋଧୀ ଆଇନ। ବାବଦରେ ଆଗରେ ରହିଛି ଉତ୍ତରପ୍ରଦେଶ, ମଧ୍ୟପ୍ରଦେଶ, ହରିୟାଣା, କର୍ଣ୍ଣାଟକରେ ବି ଆସିବ ଆଇନ। ମନେ ପକାନ୍ତୁ ଗତ ଅକ୍ଟୋବର ମାସରେ ହରିୟାଣାର ଫରିଦାବାଦରେ ଘଟିଥିବା ନିକିତା ତୋମାର ହତ୍ୟାକାଣ୍ଡ ଘଟଣା। ପ୍ରେମ ପାଇଁ ନା କହିବାରୁ ବିଚ୍ ରାସ୍ତାରେ ନିକିତାକୁ ହତ୍ୟା କରିଥିଲା ଭିନ୍ନ ସମ୍ପ୍ରଦାୟର ଜଣେ ଯୁବକ। କେବଳ ନିକିତା ତୋମାର ନୁହେଁ, ଦେଶର ବିଭିନ୍ନ ରାଜ୍ୟରେ ପ୍ରେମ ଆଉ ବିବାହ ନାଁରେ ନିରୀହ ଝିଅଙ୍କୁ ଫସାଇ ଧାର୍ମିକ ବିଭେଦ ସୃଷ୍ଟି କରୁଛନ୍ତି ଭିନ୍ନ ସମ୍ପ୍ରଦାୟର ଅସାମାଜିକ ଯୁବକ। ଉଦ୍ଦେଶ୍ୟ ପୂରଣ ନହେଲେ ଦୁଷ୍କର୍ମ କରିବା ସହିତ ଜୀବନ ନେବାକୁ ଭୁଲୁନାହାନ୍ତି। ଲଭ୍ ଜିହାଦ ଉଜାଡ଼ି ଦେଉଛି ପାରିବାରିକ ଶାନ୍ତି, ବିଗାଡ଼ୁଛି ସାମାଜିକ ସନ୍ତୁଳନ, ଦେଶରେ ସୃଷ୍ଟି କରୁଛି ସାମ୍ପ୍ରଦାୟିକ ଭେଦଭାବ। କ୍ରମାଗତ ବଢ଼ି ଚାଲୁଥିବା ଏପରି ଘଟଣା ବିରୋଧରେ ଅନେକ ଦିନ ଧରି ସ୍ୱର ଉତ୍ତୋଳନ ହୋଇଆସୁଥିବା ବେଳେ ନିକଟରେ ଆହ୍ଲାବାଦ ହାଇକୋର୍ଟଙ୍କ ରାୟ ବାଟ ଫିଟେଇଛି ସ୍ୱତନ୍ତ୍ର ଆଇନ ତିଆରି କରିବା ପାଇଁ। ବିବାହ ଉଦ୍ଦେଶ୍ୟରେ ଧର୍ମ ପରିବର୍ତ୍ତନ ଅବୈଧ ବୋଲି କହିଛନ୍ତି ମାନ୍ୟବର କୋର୍ଟ। ରାୟ ଆଧାରରେ କିଛି ଦିନ ତଳେ ଉତ୍ତରପ୍ରଦେଶର ମୁଖ୍ୟମନ୍ତ୍ରୀ ଏକ ସଭାରେ ଘୋଷଣା କରିଥିଲେ ତାଙ୍କ ରାଜ୍ୟ ଖୁବ୍ ଶୀଘ୍ର ଆଣିବାକୁ ଯାଉଛି ଲଭ୍ ଜିହାଦ ବିରୋଧୀ ଆଇନ। ପରେ ପରେ ହରିୟାଣା, ମଧ୍ୟପ୍ରଦେଶ ଏବଂ କର୍ଣ୍ଣାଟକ ଭଳି ବିଜେପି ଶାସିତ ରାଜ୍ୟଗୁଡ଼ିକ ବି ସମାନ ଧରଣର ଆଇନ ଆଣିବା ବାବଦରେ କରିଥିଲେ ଘୋଷଣା। ଏପରିକି କେନ୍ଦ୍ର ସରକାର ମଧ୍ୟ ଏ ସମ୍ପର୍କରେ ଏକ ଆଇନ ପ୍ରଣୟନ କରିବା ପାଇଁ ଦାବି ଏବେ ଜୋର ଧରିଛି। ଅନ୍ୟ ରାଜ୍ୟଗୁଡ଼ିକ ଯୋଜନା ପ୍ରସ୍ତୁତ କରିଥିବା ବେଳେ ଏବେ ଆଇନ ଆଣିବାରେ ଆଗରେ ରହିଛି ଉତ୍ତରପ୍ରଦେଶ। ରାଜ୍ୟ ଗୃହ ବିଭାଗ ଏ ସମ୍ପର୍କରେ ଏକ ପ୍ରସ୍ତାବ ପଠାଇଛି ଆଇନ ବିଭାଗକୁ। ଖୁବ୍ ଶୀଘ୍ର ବିଲ୍ ପ୍ରସ୍ତୁତ ହୋଇ ଆଇନରେ ପରିଣତ ହେବାକୁ ଯାଉଛି। ସୂଚନା ଅନୁସାରେ ଲଭ୍ ଜିହାଦରେ ସମ୍ପୃକ୍ତ ଅପରାଧୀକୁ ସର୍ବାଧିକ 7 ବର୍ଷ ଜେଲ୍ ଦଣ୍ଡ ପ୍ରଦାନ କରିବାର ବ୍ୟବସ୍ଥା ରଖାଯାଇଛି। ସାମାଜିକ ସ୍ଥିରତା ଆଉ ନିରୀହ ଝିଅଙ୍କ ଜୀବନ ରକ୍ଷା ପାଇଁ ଏପରି ଆଇନର ଆବଶ୍ୟକତା ଥିବାବେଳେ ଏବେ ଏହାକୁ ନେଇ ଜୋର ଧରିଲାଣି ରାଜନୀତି। ଅଶୋକ ଗେହଲଟଙ୍କ ଭଳି ତୁଷ୍ଟିକରଣ ରାଜନୀତି ଚଳାଇଥିବା କଂଗ୍ରେସର କିଛି ନେତା ଏହାକୁ ବିରୋଧ କରି ସାମ୍ପ୍ରଦାୟିକ ରଙ୍ଗ ଦେବା ଆରମ୍ଭ କରିଦେଇଛନ୍ତି। ବ୍ୟୁରୋ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।